Welcome to my YouTube channel Education House. ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ 12 ଆମ ଗାଁ ପାଠଟିର ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର ଆମେ କଣ କରିଛି? ଉଚ୍ଚାରଣ କରି ପଢ ଓ ତା ପାଖରେ ଲେଖ। କଣ ଲେଖା ଅଛି ଏଠାରେ ସବୁ ଦେଖ। ପ୍ରଥମେ ଆମର କଣ ଲେଖା ଅଛି? ସ୍ପଷ୍ଟ, ପୁଷ୍ପ, ଗଳ୍ପ, ସ୍ପ୍ରିଙ୍ଗ, ସ୍ପର୍ଦ୍ଧା, ସ୍ମୃତି, ନିଷ୍ଫଳ, ନିଷ୍ପକ୍ଷ, ଆସ୍ପର୍ଦ୍ଧା, ସ୍ଫୁଲିଙ୍ଗ, ସ୍ପର୍ଶକ, ଅଳ୍ପାୟୁ, କାଳ୍ପନିକ, କାସ୍ପିଆନ, କଳ୍ପତରୁ, ସ୍ପର୍ଶେନ୍ଦ୍ରିୟ, ହେଲା, ପୁଷ୍ପାଞ୍ଜଳି, ଆସ୍ଫାଳନ। ହେଲା ପିଲାମାନେ, ଏପରି ତା ପାଖରେ ଲେଖିବ। ତାପରେ 2 ନମ୍ବର ଦେଖ କଣ କହିଛି। ପାଠଟିକୁ ପଢି ସେଥିରେ ଥିବା ଅଳ୍ପ, ସ୍ପ, ସ୍ପ ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ଯେମିତି କି ଅଳ୍ପ କଣ ହବ? ଅଳ୍ପ, ଗଳ୍ପ, କଳ୍ପତରୁ, କାଳ୍ପନିକ ଆଉ ଅଳ୍ପାୟୁ। ହେଲା, ତାପରେ ସ୍ପରେ କଣ ହବ? ଏଟା ପରସ୍ପର, ସ୍ପଷ୍ଟ, ସ୍ପର୍ଶ, ବାଚସ୍ପତି, ସ୍ପର୍ଶକ। ଏଇ ସ୍ପରେ କଣ ହବ? ପୁଷ୍ପପୁର, ହେଲା, ବାଷ୍ପ, ନିଷ୍ପତ୍ତି, ପୁଷ୍ପାଞ୍ଜଳି, ପୁଷ୍ପବନ୍ତ। ହେଲା, ଏପରି ତମ ବହିରେ ଏଗୁଡିକ ପଦ ଅଛି, ଏଠାରେ ଲେଖିବ। ତାପରେ ଦେଖ, 3 ନମ୍ବର ଆମର କଣ କହିଛି? ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ଏଠାରେ କଣ ହବ? ନିଷ୍ପକ୍ଷ, ହେଲା, ଏଠାରେ ନିଷ୍ଫଳ, ଏଠାରେ ପରସ୍ପର, ଏଠାରେ ଗାଳ୍ପିକ, ଅଳ୍ପାୟୁଷ, ହେଲା, ଏଠାରେ ସ୍ଫଟିକ। ହେଲା, ଏପରି ଲେଖିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, 4 ନମ୍ବର କଣ କହିଛି? କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭକୁ ଉପଯୁକ୍ତ ଶବ୍ଦ ବାଛି ଯୋଡ଼। ତ ଏଠାରେ କଣ କଣ ଅଛି ଦେଖ। ପ୍ରଥମେ କଣ ଅଛି ଆମର? ଦେଖ, ଏଠାରେ ଅଛି ଆମର ଇସ୍ପାତ। ତ ଏଠାରେ କୋଉଟା ହବ? ଇସ୍ପାତ କୋଉଠି ଅଛି ଆମର? ଏଟା ହବ ଇସ୍ପାତ। ଅଳ୍ପ, ଏଠାରେ ଅଛି ଅଳ୍ପ। ବାଷ୍ପ, ଏଠାରେ ବାଷ୍ପ। ନିଷ୍ଫଳ, ନିଷ୍ଫଳ, କଳ୍ପବତ, ତାପରେ ଆସ୍ଫାଳନ, ତାପରେ ଆସ୍ପର୍ଦ୍ଧା। ଦେଖ, ଆସ୍ପର୍ଦ୍ଧା କୋଉଠି? ଦେଖ, ଏଠାରେ ଆଉ କଣ ଅଛି? ଆସ୍ପର୍ଦ୍ଧା। ଦେଖ, ଏଟା ହବ ଆସ୍ପର୍ଦ୍ଧା। ଏଠାରେ ଗଳ୍ପ, ହେଲା, ନିଷ୍ପତ୍ତି। ବୁଝିପାରିଲ? ଏପରି ଗାର ଟାଣିବ। ତାପରେ ଦେଖ, ଆମର 5 ନମ୍ବର କଣ କହିଛି? ବାକ୍ୟ ଗୁଡିକ ପଢ, ଦେଖି ଦେଖି ତା ତଳେ ଲେଖ। ତ ଏଠାରେ କଣ ଲେଖା ହେଇଛି? ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। ଏଠାରେ ତା ତଳେ ଲେଖିବ। ତାପରେ ଖ ନମ୍ବର, କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଗ ନମ୍ବର, ଜଳ ଗରମ ହେଲେ ବାଷ୍ପ ହୁଏ। ହେଲା, ତାପରେ ଦେଖ, ଘ ନମ୍ବର କଣ କହିଛି? ବୃଥା ଆସ୍ଫାଳନ ଠିକ ନୁହେଁ। ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ହେଲା, ଏଇଠାରେ ଏମିତି ଲେଖିବ ତା ତଳେ। ତାପରେ ଦେଖ, 6 ନମ୍ବର ଆମର କଣ କହିଛି? ପାଠଟିକୁ ପଢି ଉତ୍ତର ଲେଖ। କଣ କହିଛି? କ ନମ୍ବର, ଚାଷୀ ମାନେ କି କି ଚାଷ କରନ୍ତି? କି କି ଚାଷ କରନ୍ତି ନା ଧାନ, ଗହମ, ମୁଗ, ବିରି, ଚିନାବାଦାମ। ହେଲା, ଏଠାରେ ଏମିତି ଲେଖିବ। ଖ ନମ୍ବର, ମାଟି କାରିଗର କେଉଁ ସବୁ ଜିନିଷ ମାଟିରେ ତିଆରି କରିଥାନ୍ତି? କଣ କଣ? ହାଣ୍ଡି, ମାଠିଆ, ସରା। ହେଲା, ତାପରେ ଗ ନମ୍ବର କଣ କହିଛି ଦେଖ। କାଠ କାରିଗର କଣ କଣ ତିଆରି କରନ୍ତି? ଖଟ, ଚୌକି, ଟେବୁଲ, କବାଟ ଓ ଝରକା। ହେଲା। ତାପରେ ଘ ନମ୍ବର, ଗୋପାଳକ କି କି ଜିନିଷ ବିକ୍ରି କରନ୍ତି? କଣ? କ୍ଷୀର, ଦହି, ପନିର, ଛେନା, ହେଲା, ଏସବୁ ଲେଖିବ। ତାପରେ ଦେଖ, ଓ ନମ୍ବର କଣ କହିଛି? ବାଚସ୍ପତି ମହାରଣା କଣ କରନ୍ତି? ବାଚସ୍ପତି ମହାରଣା ମୂର୍ତ୍ତି ତିଆରି କରନ୍ତି। ଚ, ଆମ ଗାଁଙ୍କର ଲୋକମାନେ କିପରି ଥାଆନ୍ତି? କିପରି ନା ନିଜ ନିଜ ପେସା ଅନୁଯାୟୀ ସେମାନେ କାମ କରି ନିଜର ପରିବାର ଚଳାଇଥାନ୍ତି। ବୁଝିପାରିଲେ ପିଲାମାନେ? ଏପରି ଲେଖିବ। 7 ନମ୍ବର ଦେଖ କଣ କହିଛି? ତୁମ ଗାଁ ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି? କଣ କଣ କାମ କରନ୍ତି? ଚାଷ କାମ, କୁମ୍ଭାର କାମ, କମାର କାମ, ମାଛ, ହେଲା, ଆଉ ବଢେଇ କାମ, ମିସ୍ତ୍ରୀ କାମ, ଦରଜି କାମ, ହେଲା, ଏପରି ଲେଖିବ। ତାପରେ ଦେଖ, 8 ନମ୍ବର ଆମର କଣ କହିଛି ନା, ଗୁଡିକୁ ପଢ, ଖାଲି ଘରେ କାମର ନାମ ଲେଖ। କଣ ଲେଖା ହେଇଛି? ଚକଟା ମାଟି ଚକରେ ଥୋଇ, ହାଣ୍ଡି ମାଠିଆ ଗଢି ଦିଅଇ। କିଏ? କୁମ୍ଭାର। ଏଠି କଣ ଲେଖିବ? କୁମ୍ଭାର, ହେଲା, ଏଠି କୁମ୍ଭାର ଲେଖିବ। ତାପରେ ଦେଖ, ଖ ନମ୍ବର ଆମର କଣ? ନୂଆ କନା କାଟୁଛି, ଚିରା ଫଟା ଯୋଡୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି। କିଏ? ଦରଜି। ଏଠାରେ କଣ ଲେଖିବ? ଦରଜି। ତାପରେ ଗ ନମ୍ବର ଦେଖ, ବୁଲାଇ ତନ୍ତ କରି ହିମନ୍ତ, କପଡ଼ା ଥାନ ବୁଣେ, ଅଳ୍ପ ମୂଲ୍ୟରେ ଯୋଗାଇ ଦେଇ ସଭିଙ୍କ ମନ କିଣେ। କିଏ? ତନ୍ତୀ, ହେଲା, ଏଠାରେ କଣ ଲେଖିବ? ତନ୍ତୀ। ତାପରେ ଦେଖ, 9 ନମ୍ବର, କୋଠରୀ ଭିତରେ ଯେକୌଣସି ଦିଗର ଚାରିପାଖ ଅକ୍ଷର ଗୁଡିକ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। କାମ ଗୁଡିକ ଖୋଜି ଖାଲି ବକ୍ସରେ ଲେଖ। କଣ କଣ? ଦେଖ, ଏଠି କଣ ଲେଖିବ? ଗୋଟେ ଲେଖା ହେଇଛି ସୁନା କାମ। ତାପରେ ଏଠି ଲେଖିବ ରାଜମିସ୍ତ୍ରୀ। ଦେଖ, ଏଠାରେ ହବ ଆମର ରାଜମିସ୍ତ୍ରୀ, ହେଲା, ଏଠାରେ। ତାପରେ ଦେଖ, ଆଉ କଣ ହବ? ଗୋପାଳନ। ଦେଖ, ଗୋପାଳନ ହେଲା। ତାପରେ ଦେଖ, ଆଉ କଣ ହବ? ଲୁଗା ବୁଣା। ଏଠାରେ ଏମିତି ହବ, ଦେଖ, ଏମିତି। ତାପରେ ଆଉ କଣ ହବ? କାଠ କାମ। ଦେଖ, କଣ ହବ? ବ୍ୟବସାୟ। ଆଉ କଣ ହବ? ବାଳ କଟା। ଗୋଟେ ହବ ସୁନା କାମ। ବୁଝିପାରିଲେ ପିଲାମାନେ? ଏପରି ସବୁ ଲେଖିବ। ତାପରେ ଦେଖ, ଆମର 10 ନମ୍ବର କଣ କହିଛି? ଚିତ୍ର ସହ ଡାହାଣ ପଟର ଯେଉଁ କାମ ସହ ସମ୍ପର୍କ ଅଛି, ତାକୁ ଗାର ଟାଣି ଯୋଡ଼। ଯେମିତିକି ଚାଷ କାମ ପାଇଁ ଆମକୁ କଣ ଦରକାର? ଏବଂ କଣ? କୋରାଡି। କାଠ କାମ ପାଇଁ, ଏଇ ଘର ତିଆରି ପାଇଁ ଏଇଟା ଦରକାର, ରୋଗୀ ସେବା ପାଇଁ ଏଇଟା, ଆଉ ପାଠ ପଢା ପାଇଁ ଏଇଟା ଦରକାର। ବୁଝିପାରିଲେ ପିଲାମାନେ? ଏପରି ଗାର ଟାଣିବ। ତାପରେ ଦେଖ କଣ କହିଛି, 12 ନମ୍ବର, ଚିତ୍ର ଦେଖି ଏମାନେ କେଉଁ କାମ କରୁଛନ୍ତି ଲେଖ। ଦେଖ, ଏଠାରେ ଆମର କୋଉ ଚିତ୍ର ଅଛି? ଜଣେ ଲୋକ ମାଟିରେ କାମ କରୁଛି। ତାହେଲେ କଣ ହବ? କୁମ୍ଭାର ଲୋକ, ହେଲା। ଏଠାରେ ଲୋକଟି କୁମ୍ଭାର ମାଟି କାମ କରୁଛି। ମାଟିରେ ସେ ମାଠିଆ, ସରା, ହେଲା, ଏଇ ସବୁ ଗଢୁଛି। ଏପରି ଲେଖିବ, ହେଲା। ଦେଖ, ଏଠାରେ କଣ କରୁଛି ଲୋକଟି? କପଡା ସିଲାଉଛି। ତାହେଲେ ଆଙ୍କ ବି କଣ କରୁଛନ୍ତି? ଦରଜି କାମ। ଏଠାରେ ଲୋକଟି ଦରଜି କାମ କରୁଛି, ବିଭିନ୍ନ ପ୍ରକାର କଣ ପୋଷାକ ସିଲାଉଛନ୍ତି। ତାପରେ ଦେଖ, ଏଠାରେ କଣ କରୁଛି ନା, ଏଠାରେ ଗୋଟେ ଲୋକ ଫଳ ବିକ୍ରି କରୁଛି, ହେଲା। ଏଠାରେ ଲେଖିବ, ଗୋଟିଏ ଲୋକ ରିକ୍ସାରେ ଫଳ ବିକ୍ରି କରୁଛି, ହେଲା, ବିଭିନ୍ନ ପ୍ରକାର ଫଳ ସେ ନେଇ ବଜାରରେ ବିକ୍ରି କରୁଛି, ହେଲା। ତାପରେ ଏଠାରେ ଦେଖ, ଜଣେ ବ୍ରାହ୍ମଣ କଣ କରୁଛନ୍ତି? ପୂଜା କରୁଛନ୍ତି, ହେଲା। ମନ୍ଦିର ମାନଙ୍କରେ ପଣ୍ଡିତ ମାନେ ବା ବ୍ରାହ୍ମଣ ମାନେ ପୂଜା କରିଥାନ୍ତି। ବୁଝିପାରିଲ? ତାପରେ ଦେଖ, ଏଠାରେ ଗୋଟିଏ ନର୍ସ, ହେଲା। ନର୍ସ ମାନେ କଣ କରନ୍ତି ନା, ଲୋକମାନଙ୍କର ସେବା କରୁଥାନ୍ତି। ଥାନ୍ତି। ବୁଝିପାରିଲ? ତାପରେ ଦେଖ 13 ନମ୍ବର କଣ କହିଛି? ତୁମ ଗାଁରେ ଚାଷୀଟିଏ ଯେଉଁ ସବୁ ଫସଲ କରେ ତାକୁ ବୁଝି ତାଲିକା କର। କଣ କଣ ଫସଲ କରୁଛନ୍ତି ଗାଁ ଗାଁ ମାନଙ୍କରେ? ନା ଧାନ, ଚିନାବାଦାମ, ଗହମ, ରାଶି, ମାଣ୍ଡିଆ, ସୋରିଷ, ମୁଗ, ବିରି, ମକା, କୋଳଥ, ବାଇଗଣ, ଆଳୁ, କଦଳୀ ଆଉ ଟମାଟୋ। ହେଲା, ଏଇ ଯୋଉ ଅଛି। ବୁଝିପାରିଲ ପିଲାମାନେ? ଏପରି ଲେଖିବ। ତାପରେ ଦେଖ 14 ନମ୍ବର ଆମର କଣ କହିଛି? କ ସ୍ତମ୍ଭରେ କେତୋଟି କାମ ବିଷୟରେ କୁହାଯାଇଛି? ଖ ସ୍ତମ୍ଭରେ ଦିଆଯାଇଥିବା କାମର ନାମ ସହିତ ତାହାକୁ ଗାର ଟାଣିବ। ଯେମିତିକି ଏଠାରେ କଣ କହିଛି? ଲୁଗାପଟା ସଫା କରି ଇସ୍ତ୍ରୀ କରିବା, ଏଇଟା କଣ? ଲୁଗା ସଫା କରିବା କାମ। ବାଲି, ସିମେଣ୍ଟ, ଇଟା ଓ ପଥରକୁ ଯୋଡ଼ି ଘର ତିଆରି କରିବା, ଏଇଟା କଣ? ରାଜମିସ୍ତ୍ରୀର କାମ। ରସଗୋଲା, ଲଡୁ, ଜିଲାପି, ଗଜା ଆଦି ମିଠା ଜିନିଷ ତିଆରି କରି ବିକ୍ରି କରିବା, ଏଇଟା ମିଠା ତିଆରି କରିବାର କାମ। ହେଲା, ତାପରେ ଦେଖ ଲୋକମାନଙ୍କୁ ମାନଙ୍କ ଠାରୁ ମାପ ନେଇ ଜାମା ପ୍ୟାଣ୍ଟ ଆଦି ସିଲାଇ କରିବା, ଏଇଟା ଦରଜିର କାମ। ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢାଇବା, ଏଇଟା ପାଠ ପଢାଇବା କାମ। ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ଦେବା, ରୋଗୀ ସେବା କାମ। ଲୋକମାନଙ୍କର ସାଇକେଲ ଖରାପ ହେଲେ ତାକୁ ମରାମତି କରିବା, ସାଇକେଲ ମରାମତିର କାମ। ବୁଝିପାରିଲ ପିଲାମାନେ? ଏପରି ତମେ ଲେଖିବ। ଯଦି ଭିଡିଓ ଗୁଡ଼ିକ ଭଲ ଲାଗୁଛି, ନିଜ ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କର ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କର। ଧନ୍ୟବାଦ।